ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଭୂମିହୀନ ଚାଷୀଙ୍କୁ ମିଳିବ ବାର୍ଷିକ 10,000 ଟଙ୍କା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ର ଭୂମିହୀନ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଉପହାର ଆଣିଛନ୍ତି। ଦୀନଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ରାଜ୍ୟର ପ୍ରତ୍ୟେକ ଭୂମିହୀନ ଚାଷୀଙ୍କୁ ଏଣିକି ବାର୍ଷିକ 10,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ କହିଛନ୍ତି ଯେ, ଆମ ସରକାର ଦୀନଦୟାଲ ଉପାଧ୍ୟାୟ ଭୂମିହୀନ କୃଷି ମଜଦୁର କଲ୍ୟାଣ ଯୋଜନା ଅଧୀନରେ ଭୂମିହୀନ ପରିବାରକୁ ପ୍ରତି ବର୍ଷ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯାଉଛନ୍ତି। ଏଥିପାଇଁ ଆମ ସରକାରଙ୍କ ବଜେଟରେ 500 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଗୋଟିଏ ବର୍ଷ ପୂରଣ କରିଛି। ଏହି ଅବସରରେ ଶକ୍ତି ଜିଲ୍ଲା ମୁଖ୍ୟାଳୟରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ କହିଥିଲେ ଯେ, ଏବେ ରାଜ୍ୟର ଗ୍ରାମୀଣ ଭୂମିହୀନ ଶ୍ରମିକମାନଙ୍କୁ ବାର୍ଷିକ 10,000 ଟଙ୍କା ଦିଆଯିବ। ସେ କହିଥିଲେ ଯେ, ରାଜ୍ୟର 5,62,000 ଶ୍ରମିକ ଏହା ଦ୍ୱାରା ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ, ଯେବେଠାରୁ ତାଙ୍କ ସରକାର ଗଠନ ହୋଇଛି, ସେବେଠାରୁ ସେ ମୋଦିଙ୍କ ପ୍ରତ୍ୟେକ ଗ୍ୟାରେଣ୍ଟି ପୂରଣ କରି ଆସୁଛନ୍ତି।